ଅଭିବ୍ୟକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ନାଁ ନେଇ ସୂର୍ଯ୍ୟ ଉଦୟ ହେଉଥିଲା। ଦିନେ କଂଗ୍ରେସ ନାଁ ନେଇ ସୂର୍ଯ୍ୟ ଅସ୍ତ ହେଉଥିଲା, କିନ୍ତୁ ଆଜି ସେ ସମୟ ଆମର ନାହିଁ। ଏଣୁ କରି ଆମର ନେତା ରାହୁଲ ଗାନ୍ଧୀ ଏଠାରେ ଉପସ୍ଥିତ ଅଛନ୍ତି। ସେ ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ, ସେ ଦିନକୁ ଫେରାଇ ଆଣିବା ପାଇଁ। ବନ୍ଧୁଗଣ, ରାହୁଲ ଗାନ୍ଧୀ ଏ ଓଡ଼ିଶା ମାଟିରେ ପ୍ରତିଶ୍ରୁତି ଦେଇଛନ୍ତି, ଶପଥ ନେଇ ଦେଇଛନ୍ତି ଏ ଓଡ଼ିଶାର ଚାଷୀଙ୍କ ପାଇଁ, ଗରିବ ପରିବାରଙ୍କ ପାଇଁ ଏବଂ ଯୁବକ ଯୁବତୀଙ୍କ ପାଇଁ। କିନ୍ତୁ ଆମେ ଅଗଣିତ କଂଗ୍ରେସ କର୍ମୀ ଏବଂ ନେତା ସମସ୍ତେ ମନେ ରଖିବା ଉଚିତ, ରାହୁଲ ଗାନ୍ଧୀ ଜଣେ ଚାହିଁଦେଲେ କିଛି କରିପାରିବେ ନାହିଁ। ଆମେ ସମସ୍ତଙ୍କୁ ଆଜି ଶପଥ ନେବାକୁ ହେବ, ପ୍ରତିଶ୍ରୁତି ଦେବାକୁ ହେବ, ଆମେ ସମସ୍ତଙ୍କୁ ରାହୁଲ ଗାନ୍ଧୀ ହେବାକୁ ହେବ, ତେବେ ଆଗାମୀ ଦିନ ଆମେ ବିଜୟକୁ ସୁନିଶ୍ଚିତ କରିପାରିବା, ନଚେତ ଏହା ସମ୍ଭବ ନାହିଁ। ଏଣୁ